ଭଦ୍ରକ ସହର ଓ ଆଖପାଖ ଅଞ୍ଚଳରେ କାଲି ରାତିରୁ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇନପାରି ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଖରାଦିନେ ଏଭଳି ବର୍ଷା ଯୋଗୁଁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତଳିଆ ଅଞ୍ଚଳରେ ବର୍ଷା ହୋଇଛି ଯେଉଁଥିପାଇଁ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ଭଦ୍ରକରେ ଏଥିପାଇଁ ଅନୁଭୂତ ହୋଇଛି। ଯେଭଳି ଭାବରେ ଗୁଳୁଗୁଳି ହେଉଥିଲା ବା ତାପମାତ୍ରା ବୃଦ୍ଧି ପାଇଥିଲା, ବର୍ଷା ଜନସାଧାରଣଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତ କରିପାରିଛି, କିନ୍ତୁ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି। ଯାତାୟାତରେ ଲୋକମାନେ କିଛିଟା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ବର୍ତ୍ତମାନ ଲକଡାଉନ୍, ଏତେ ଅଧିକ ଯାତାୟାତ ଯେହେତୁ ନାହିଁ, ଏପଟେ ଗୁଳୁଗୁଳିରୁ ବା ତାତିରୁ ତ୍ରାହି ମିଳିଥିବାରୁ ବର୍ଷାକୁ ନେଇ ଲୋକମାନେ ଆଶ୍ୱସ୍ତ ହୋଇଥିବା ସୂଚନା ରହିଛି। ଭଦ୍ରକରେ ପ୍ରବଳ ବର୍ଷା, କିନ୍ତୁ ପାଣି ନିଷ୍କାସନ ହୋଇପାରୁନାହିଁ, ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଯଦିଓ ଲକଡାଉନ୍ ସମୟରେ ରାଜ୍ୟରେ ଯାତାୟାତ ଏତେ ଅଧିକ ନାହିଁ, କିନ୍ତୁ କାଁ ଭାଁ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ନିଜ କାମରେ ବା ଡ୍ୟୁଟିରେ, କିଛି ଅଞ୍ଚଳରେ ଦେଖିବାକୁ ମିଳୁଛି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଖରାଦିନେ ଏଭଳି ବର୍ଷା ନିଶ୍ଚିତ ଭାବରେ ଗରମରୁ ଆଶ୍ୱସ୍ତି ଦେଇଛି, ବର୍ଷାର ଅପେକ୍ଷା ଥିଲା ବୋଲି କୁହାଯାଇପାରିବ। କାରଣ ଯେଭଳି ଭାବରେ ତାତି ବୃଦ୍ଧି ପାଇଥିଲା, ତାପମାତ୍ରା ବଢ଼ିଥିଲା ଏବଂ ଗୁଳୁଗୁଳି ହେଉଥିଲା, ତେବେ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଅପରପକ୍ଷରେ ପାଣି ନିଷ୍କାସନ ପାଇଁ ପ୍ରଶାସନ ମଧ୍ୟ ଅଧିକ, ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହେବା ବା ଚିନ୍ତା କରିବାର ଆବଶ୍ୟକତା ରହୁଥିବା ଲୋକମାନେ ପ୍ରତିକ୍ରିୟା ଦିଅନ୍ତି। ଆପଣଙ୍କ ପ୍ରଣାମ ଶ୍ରୀ ଅତ୍ୟ।